ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଆମର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ବିଷୟରେ ପଢ଼ିବା, ଯାହା ହେଉଛି ଅଣୁଜୀବମାନଙ୍କ ବିଷୟରେ ଆମେ ଆଜି କିଛି ଜାଣିବା। ପିଲାମାନେ, ଆମ ପୃଥିବୀ କେତେ ବିରାଟ, କେତେ ବିଶାଳ। ଏଥିରେ ଅନେକ ପ୍ରକାର ପ୍ରାଣୀ ଅଛନ୍ତି। କେତେକ ବୃହତ୍ ପ୍ରାଣୀ ଅଛନ୍ତି, ଯେପରିକି ଆଫ୍ରିକାର ହାତୀ, ତିମି ମାଛ, ଏଭଳି ବିରାଟ ବିରାଟ ଜନ୍ତୁ ମଧ୍ୟ ଅଛନ୍ତି। ଅପରପକ୍ଷରେ ଅତି କ୍ଷୁଦ୍ରାତି କ୍ଷୁଦ୍ର ପ୍ରାଣୀ ମଧ୍ୟ ଅଛନ୍ତି, ଯେମିତି ଛୋଟ ଛୋଟ ଅତି ଛୋଟ କୀଟପତଙ୍ଗ, ପିମ୍ପୁଡ଼ି ମଧ୍ୟ ଧରିପାର। କିନ୍ତୁ ଏହା ଛଡ଼ା ତୁମେ ଜାଣିଛ କି ଆମର ଏହି ପୃଥିବୀରେ ଆଉ ଏକ ରହସ୍ୟମୟ ଦୁନିଆ ଅଛି। ସେ ରହସ୍ୟମୟ ଦୁନିଆ ହେଉଛି ଆଖିକି ଦେଖାଯାଉନଥିବା ଅତି କ୍ଷୁଦ୍ର କ୍ଷୁଦ୍ର ପ୍ରାଣୀମାନଙ୍କର ଜଗତ। ସେହି ଜଗତର ପ୍ରାଣୀମାନଙ୍କୁ କୁହାଯାଏ ଅଣୁଜୀବ, କାରଣ ଏମାନଙ୍କର ଜୀବନ ଅଛି ଏବଂ ଏମାନେ ଅଣୁ ଭଳି ଅତି ଛୋଟ। ବୁଝିପାରିଲ? ତେଣୁ ଆମେମାନେ ଆଜି ସେହି ଅଣୁଜୀବମାନଙ୍କ ବିଷୟରେ ପଢ଼ିବା। ସାଧାରଣତଃ ଅଣୁଜୀବମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେପରି ବୀଜାଣୁ, ଆଦି ପ୍ରାଣୀ, କବକ ଓ ଶୈବାଳ। ବୀଜାଣୁ ଗୁଡ଼ିକ ଏକକୋଷୀ ବିଶିଷ୍ଟ ପ୍ରାଣୀ। ଏଗୁଡ଼ିକ ଦେଖିବା ପାଇଁ ରଡ୍ ଆକାରରେ ହେଇଥିବେ, ଗୋଲାକାର ହେଇଥିବେ କିମ୍ବା ଦଣ୍ଡାକୃତି ମଧ୍ୟ ହେଇଥିବେ। ବୁଝିପାରିଲ? ତେଣୁ ତୁମେ ଜାଣିଥିବ ଏଇ ବ୍ୟାକ୍ଟେରିଆ ବା ଏଇ ବୀଜାଣୁ ଆମର ଅନେକ କ୍ଷତି କରୁଛି ଏବଂ ଅପରପକ୍ଷରେ କିଛି ଉପକାର ମଧ୍ୟ କରୁଛି। ତାପରେ ଆମେମାନେ ପଢ଼ିବା ଅନ୍ୟ ଏକ ଆଦି ପ୍ରାଣୀ ବିଷୟରେ। ସେ ଆଦି ପ୍ରାଣୀର ନାମ ହେଉଛି ପ୍ରୋଟୋଜୋଆ। এই ପ୍ରୋଟୋଜୋଆ ବିଷୟରେ ଆମେ ଆଜି ପଢ଼ିବା। ପ୍ରୋଟୋଜୋଆ ଏକ କ୍ଷୁଦ୍ର ଜୀବ। ଏହା ମଧ୍ୟ ଅନେକ ରୋଗର କାରଣ ସାଜିଥାଏ, ଯେପରି ମ୍ୟାଲେରିଆ, ଡିସେଣ୍ଟ୍ରି ଏସବୁ ରୋଗ ଏହି ପ୍ରୋଟୋଜୋଆ ମାନଙ୍କ ଦ୍ୱାରା ହୋଇଥାଏ। ତୃତୀୟରେ ଆମେ ପଢ଼ିବା ଅନ୍ୟ ଏକ ପ୍ରାଣୀ, ଯାହାର ଆଦି ପ୍ରାଣୀ ଯାହାକୁ କହନ୍ତି କବକ ବା ଫଞ୍ଜାଏ। ଏହି କବକ ଗୁଡ଼ିକ ସାଧାରଣତଃ ମୃତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଉପରେ ବଢ଼ିଥାଏ। ଏମାନେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରନ୍ତି। ତୁମେ ପୋଖରୀରେ ଦେଖିଥିବ ନୀଳ ରଙ୍ଗର ଆସ୍ତରଣ ଦେଖାଯାଏ, ସେଗୁଡ଼ିକ ହେଉଛି ଆଲଜି ବା ଶୈବାଳ। ସେଗୁଡ଼ିକ ମଧ୍ୟ ଅତି କ୍ଷୁଦ୍ର କ୍ଷୁଦ୍ର ପ୍ରାଣୀ। ସେମାନେ ମଧ୍ୟ ମାଇକ୍ରୋ ଅର୍ଗାନିଜିମ୍ ଅଟନ୍ତି। ବୁଝିପାରିଲ? ସେମାନେ ମଧ୍ୟ କିଛି ରୋଗର କାରଣ ହୋଇଥାନ୍ତି। ତେଣୁ ଆମେମାନେ ବର୍ତ୍ତମାନ ଚାରି ପ୍ରକାର ଅଣୁଜୀବମାନଙ୍କ ବିଷୟରେ କିଛି କିଛି ଜାଣିଲେ। ଏହାପରେ ଆମେ ଅନ୍ୟ ଏକ ଅତି ରହସ୍ୟମୟ ଅଣୁଜୀବ ବିଷୟରେ ଜାଣିବାକୁ ଯିବା। ଏହାକୁ ଅଣୁଜୀବ ମାନଙ୍କ ଭିତରେ ସ୍ଥାନ ଦିଆଯାଇନି, କିନ୍ତୁ ଇଏ ଅଣୁଜୀବ ଠାରୁ ଆହୁରି ମଧ୍ୟ କ୍ଷୁଦ୍ର ଅଟେ। ଆକୁ କୁହାଯାଏ ଭୂତାଣୁ। ଏହା ମଧ୍ୟରେ ଜୀବନର ସତ୍ତା ମଧ୍ୟ ଥାଏ, ନିର୍ଜୀବର ମଧ୍ୟ ଗୁଣ ଥାଏ। ଯେତେବେଳେ ଏହା ବାହାରେ ଥାଏ, ମାନେ ଜୀବନ୍ତ କୋଷର ବାହାରେ ଥାଏ, ସେତେବେଳେ ତା ମଧ୍ୟରେ ଜୀବନର ଲେଶ ମାତ୍ର ଲକ୍ଷଣ ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ ଏହା ଜୀବନ୍ତ କୋଷ ମଧ୍ୟକୁ ପ୍ରବେଶ କରେ, ତାହା ଅନେକ ରୋଗର କାରଣ ହୋଇଥାଏ। ଏହା ଏତେ ଛୋଟ ଯେ ଏହାକୁ ଦେଖିବା ପାଇଁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପର ସାହାଯ୍ୟ ନିଆଯାଇଥାଏ। ଏଟା ହେଉଛି ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ। ଏଥିରେ ଭୂତାଣୁର ପ୍ରକୃତ ମାପର 20,000 ଗୁଣ ବଡ଼ କରିକି ଏହାକୁ ଦେଖାଯାଏ। କେବଳ
ମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କରେ ଦେଖାଯାଉଥିବା ଲକ୍ଷଣକୁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ଏହି ଭୂତାଣୁ କେବଳ ପୋଷକ ଜୀବର କୋଷ ମଧ୍ୟରେ ବଂଶବୃଦ୍ଧି କରିଥାଏ। ପିଲାମାନେ, ଏହି ଆଦି ପ୍ରାଣୀ ଗୁଡ଼ିକ ପୃଥିବୀର ସବୁ ଜାଗାରେ ଦେଖାଯାଆନ୍ତି। ଆକାଶରେ ଦେଖାଯାଆନ୍ତି, ଜଳରେ ଦେଖାଯାଆନ୍ତି ଏବଂ ମୃତ୍ତିକାରେ ମଧ୍ୟ ଦେଖାଯାଆନ୍ତି। ଆଜି ପାଇଁ ଏତିକି। ଧନ୍ୟବାଦ। ପିଲାମାନେ, ଏହି ଭିଡ଼ିଓକୁ ତୁମେମାନେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବ। ମୋ ଚ୍ୟାନେଲର ନାଁ ହେଲା ସାଇନ୍ସ କ୍ଲାସ୍। ତେଣୁ ତୁମେମାନେ ଏହାକୁ ଯେତେବେଳେ ଇଚ୍ଛା ସେତେବେଳେ ଦେଖିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ।